ତ ସାଙ୍ଗମାନେ, ଆପଣମାନେ କେବେ ଶୁଖିଲାରେ ମାଛ ଧରିଛନ୍ତି କି? ତ ସାଙ୍ଗମାନେ, ସେଦିନ ଯେଉଁ ଭଳିଆ ମାନେ ବୋଟଲ କାଟିକି ଯେଉଁ ବନେଇଥିଲି, ଯେଉଁ ଫିସିଂ ଟ୍ରାପ୍ଟା ବନେଇଥିଲି, ତ ସେଥିରେ ଅଟା ଧରିକି, ଏତିକ ଅଟା ଧରିକି ବୁଲୁଛନ୍ତି ଯେ ଏତିକ ମାଛ ଧରି ସାରିଲେଣି। ମାନେ ଅଧଘଣ୍ଟା ଭିତରେ ଏତିକ ମାଛ ଧରା ହେଇଛି। ତ ଗାଇସ୍, ଦେଖିପାରୁଥିବ, ଏଇଠି ଗୋଟେ ଛୋଟ ଆମର ଯେଉଁ ଛୋଟ ନାଳ ଅଛି, ଗୋଟେ ଡୋର ବନ୍ଧା ହେଇଛି ବୋଟଲଟେ। ପିଲା ସବୁ ଛିଡ଼ା ହେଇଛନ୍ତି। ତ ସେଠି ଆଉ ଗୋଟେ ଇଏ ହେଇଛି। ଏଇଟା ଗୋଟେ ଅଲଗା ପ୍ରକାରର ମାନେ ଫିସିଂ ଟ୍ରାପ୍ଟା ବନା ହେଇଛି। ତ ଗାଇସ୍, ଦେଖିପାରୁଥିବ, ଏଠି ଗୋଟେ ଡୋର ବନ୍ଧା ହେଇଛି, ଏଠି ଗୋଟେ ଡୋର ବନ୍ଧା ହେଇଛି, ସେମିତି ଏଠି ଗୋଟେ ଡୋର। ମାନେ ଲିଟରାଲି ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ଏଇଭଳିଆ ପୁରା ମାଛ ପଡ଼ିଛି। ମାନେ ପୁରା ସବୁଥିରେ ପୁରା ଫୁଲ୍ ଫୁଲ୍ ହେଇକିରି ବୋଝେଇ ହେଇଛନ୍ତି। 22ଟା ଲେଖା କି 25ଟା ଲେଖା କମ୍ ସେ କମ୍ ଗୋଟେ ବୋତଲରେ ପଡ଼ିଛନ୍ତି ଆପଣ। ତ ସାଙ୍ଗମାନେ, ଦେଖିପାରୁଥିବ କେତେଟା ବୋତଲ ଆମର ଏଇଠି ଅଛି। 3ଟା ବୋତଲରେ ମାନେ ଶୁଖିଲା ଶୁଖିଲାରେ। ତ ଦେଖିପାରୁଥିବେ, ଏତିକ ମାଛ, ମାନେ ଖାଲି ଅଟା ପକେଇବ, ମାଛ ଶୁଖିଲାରେ ଠିଆ ହେଇକି ଖାଲି ଟାଣିକି ଉପରକୁ ଉଠେଇବ। 2.5 କିଲୋ ପାଖାପାଖି, 2.5 କିଲୋ ଖଣ୍ଡେ ହବ ମାଛ ଧରା ହେଇସାରିଛି। ମାନେ ସାଙ୍ଗମାନେ, ଏତେ ମାଛ ମାନେ ବିଶ୍ୱାସ କରିବନି, ଆପଣମାନେ କେବେ ଜୀବନରେ ଦେଖିନଥିବେ। ମାନେ ଏଇ ବୋଟଲରୁ ଆମେ ଆଜି ଧରିଛୁ। ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ମାନେ ଏତେ ମାଛ ମୁଁ ଧରିପାରିବି। ଭାତ, ଏଇଟା ଡାଲି, ଆଉ ଏଇଟା ହେଉଛି ଆମର ମାଛ ତରକାରୀ, ଯେଉଁଟା ଆମେ ଏବେ ଧରିକି ଆଣିଥିଲୁ ସେଇ ମାଛ ତରକାରୀ।